बिहार पड़ी बिहार पड़ेबू जा छाड़देवी तू ओडिशार 30टा जिल्ला ना डाक जा हाँ मु तो पढ़ला बेले 12टा दिन 12टा से 12टा ना कोई 12टा हाँ छाड़देवी मान हैं तू निश्चित जीव ना गण है गण हाँ बोली एक है ढेकालो ढेकाराल दुई 2 अनुगुण अनुगुण तीन 3 बड़दरिया कौन पाठ किए पड़े তোমার কিছু হিনি তো নিল হ্যাঁ আকাশ তুমি তো ମୋ ପାଖରେ ଅଛ ମୋର ପୁଣି କ୍ଷତି ହେବ କାହିଁକି ହେଲେ ଆକାଶ ସେଦିନ ବିକ୍ରମ ସହିତ ମିଶି ମୁଁ ଯୋଉ ଅଭିନୟ କରିଥିଲି ସେଥିପାଇଁ ମୋତେ ହେଇ ତମେ ସବୁ କଣ ହେଇଗଲ କି ସମସ୍ତଙ୍କୁ ଦେଖି ଯେ ବାହାରେ ବାହାରେ ଏରେ କି ଭାବୁଛନ୍ତି ଛୁଆଟା ମା ମା ବୋଲି ପାଣି ପିଇ ପୁରା ଏଇ ତ ମା ପଛରେ ଠିଆକି ପରିଷ୍କାର ଦାନ୍ତ ଦେଖୁଛ ସେ ରାଗି ବହୁଟା କୁଆଡେ ଗଲା ତାକୁଟା ବୁଝେଇ ସୁଝେଇ ଘରକୁ ନେଇଯିବା ପ୍ରଶ୍ନ ଉଠୁନି ସେ ଘରକୁ ଫେରିବାର ପ୍ରଶ୍ନ ଉଠୁନି ନା ପଳେଇବା ମୁଁ ଏମିତି କାମ କରିବି ଯାହା ତମେ ମାନେ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିବ ନାଇଁ ବନିଆ ତୋ ଯେମିତି ଧର୍ମ କେବଳ ତୋତେ ପୁଣି ଥରେ ଆକାଶ ପାଖକୁ ଫେରିଦେବା ପାଇଁ ମୁଁ ଏମିତି ଅଭିନୟ କରିଥିଲି ନା ସତରେ ମୁଁ ତ ବିକ୍ରମ ଭାଇକି ବାହା ହେଇଛି ନା ତା ସହିତ ମୋର ଏତେ ଟିକେ ସମ୍ପର୍କ ଅଛି ଦେଖ ମୋ ମଥାରେ ସିନ୍ଦୁର ଅଛି ଏସବୁ ସମ୍ପତ୍ତି ତୋର ତୋ ସମ୍ପତ୍ତି